ପୁର ମହାନଗରରେ କରୋନା ପାଇଁ ପାଞ୍ଚ ଦିନ ଧରି ସଟ୍ଡାଉନ୍ ଜାରି ରହିଛି। ଏହି ସଟ୍ଡାଉନ୍ର ଚତୁର୍ଥ ଦିବସରେ ବିଭିନ୍ନ ୱାର୍ଡରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପାଞ୍ଚ ନମ୍ବର ୱାର୍ଡରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଡାକ୍ତରଙ୍କ ଉପସ୍ଥିତିରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ଲକ୍ଷ୍ୟ କରାଯାଇଥିଲା। ସାହିକୁ ସାହି ବୋଲି ଏପରି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ଦ୍ୱାରା କରୋନା ଲକ୍ଷଣ ସମ୍ପର୍କରେ ସଠିକ୍ ତଥ୍ୟ ଜଣାପଡ଼ୁଛି, ଫଳରେ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କ ସ୍ୱାବ ପରୀକ୍ଷା କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରାଯାଉଛି। ଗଞ୍ଜାମ ତଥା ବ୍ରହ୍ମପୁରରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ